ଆମ ବଡ଼ ବାବୁ ଗାଧୋଇଲା ବେଳେ ଏମିତି ହବ ବୋଲି ଭାବି ନଥିଲି। ହାଏ, ମୁଁ ଆପଣମାନଙ୍କର ସାଦାସିଧା ଗାଁର ଭଉଣୀଟିଏ। ସାଙ୍ଗମାନେ, ଇଏ ହେଲା ଆମର ବର ମହାଶୟ। ବରର ଯେତିକି ଭାଉଜ ସବୁ ତାକୁ ଗାଧୋଇବା ଲାଗି ସବୁ ପଳେଇ ଆସିଲେ। ଯିଏ ଯେମିତି ପାରିଲେ ହଳଦୀ ସବୁ ମେଞ୍ଚେ ସବୁ ବୁରି ପକେଇଲେ। ଯାହାର ହଳଦୀ ଲଗାଇବା ପାଇଁ ଇଚ୍ଛା ନଥିଲେ ବି ସେ ବାହାଘର ଦିନ ହଳଦୀ ଲଗାଇବା ପାଇଁ ବାଧ୍ୟ। ବରକୁ ହଳଦୀ ଲଗାଇବା ସମୟରେ ଆମେ ଇଆଡ଼େ ଯା ମିଶିକି ହଳଦୀ ଲଗେଇ ସାରିଲେ। ସେତିକି ମାର ମୁହଁଟା ପୁଡ଼ିଲା ଯେ ମୁହଁ ପୁଡ଼ୁ କି ଜଳୁ କେହି କାହାରି କଥା ଶୁଣିବାର ନାହିଁ, ଯିଏ ଯାହା କାମରେ ପୁରା ବ୍ୟସ୍ତ। ହଉ, ଏଠି ଯା ଭିତରେ ମଜାମସ୍ତି ସରିଲା ପରେ ଏଇଠି ବରକୁ ବନ୍ଦାପନା କରାଗଲା। ଏତେ ଲୋକ ଭିତରେ ଲୋକ ଅଭାବ ହେଇଯାଉଛନ୍ତି। ବର ସିଆଡ଼େ ତାଙ୍କର ନିଜେ ଦୀପ ଜଳେଇ ପକେଇଲେ। ସାଙ୍ଗମାନେ, ଇନଷ୍ଟାଗ୍ରାମରେ ଯେମିତି ମୋ ଭିଡ଼ିଓକୁ ଭଲ ପାଇବା ଦେଉଛନ୍ତି, ଆଶା କରୁଛି ୟୁଟ୍ୟୁବରେ ମଧ୍ୟ ସେମିତି ଭଲ ପାଇବା ଦେବେ। ସାଙ୍ଗମାନେ, ଗାଁରେ ତ ସେମିତି ଏତେ ହଳଦୀ ମେହେନ୍ଦି ସେମିତି କିଛି କରିପାରନ୍ତିନି। ବରକୁ କିନ୍ତୁ ସବୁ ଭାଉଜମାନେ ଏମିତି ମିଶିକି ହିଁ ଗାଧାନ୍ତି। ବର ଏଠି ନୂଆ ପିନ୍ଧି ସାରିଲା ପରେ ଯିଏ ତା ବଡ଼ ଭାଉଜ ତାକୁ ସେ କାଖେଇକି ଓହ୍ଲେଇଲେ ତଳକୁ। ଏଇଟା ବରର ସାନ ଭାଇକୁ ଭାଉଜମାନେ ସବୁ ଦେଖିକି ଆଟାକ୍ କରି ପକେଇଲେ। ବର ସାଙ୍ଗର ବର ସାନ ଭାଇମାନଙ୍କ ପାଇଁ ବି ହଳଦୀ ବଟା ହେଇଥିଲା ତ ତାକୁ ପୁରା ହଳଦୀ ବୁରି ପକେଇଲେ। ବରର ଭାଉଜ କହିଲେ, ମୋ ଦିଅର ବାହା ହେଲା ପରେ ଆଉ ତାକୁ କାଖେଇକି ନାଚି ପାରିବିନି। ହେଲେ ବରକୁ ନଚେଇତେ ହାତରୁ ଗଳି ପଡ଼ିଲା ବର। ଆଉ ଯାହା ସବୁ ମଜାମସ୍ତି ଅଛି ପାର୍ଟ 3 ରେ।